हेलो फ्रेंड्स नमस्कार। आज आम उड़िया वाक्य गुड़ी को किपरि इंग्राजी रे अनुवाद करने को हुए से विषय रे जानिबा। एही भिडियोटी रे उड़िया को इंग्राजी रे अनुवाद करने पई आमे किछि ट्रिक नहीं अति सहज रे बुझिबा। ट्रांसलेशन करिबा समय रे आमे सर्वप्रथमे वाक्यर सब्जेक्ट वर्ब एवं अदर वर्ड्स गुडी को निहाती चिन्हिबा आवश्यक। सब्जेक्ट अर्थात कर्ता बा जे कामटी को करे। वर्ब अर्थात क्रिया बा कर्ता जहा करे। अदर वर्ड्स कर्ता एवं क्रिया को छाड़ीदेले जहा रहिला। तेबे ए गुडी को बुझिबा पई आमे दुईटी वाक्यर उदाहरण नेबा। मुना फुटबॉल खेले। मुना फुटबॉल खेले एही वाक्यटी रे फुटबॉल खेलिबा व्यक्ति किए ना मुना। तेणु मुना हेउची सब्जेक्ट बा कर्ता। मुना कौन करे? खेले। तेणु खेले हेउची वर्ब बा क्रिया। मुना एवं खेल को छाड़ीदेले आउ कौन रहिला? फुटबॉल। फुटबॉल हेउची गोटिए अदर वर्ड्स। सही परी टूना विद्यालय को जाए। टूना विद्यालय को जाए। एठारे टूना विद्यालय को जाए। तबे किए विद्यालय को जाए? टूना। तेणु टूना हेउची सब्जेक्ट बा कर्ता एवं टूना कौन करे? जाए। तेणु जाए हेउची वर्ब बा क्रिया एवं जाए को छाड़ीदेले आउ जहाँ रहिला अर्थात विद्यालय को यह अदर वर्ड्स। वर्तमान आपण माने सब्जेक्ट वर्ब एवं अदर वर्ड्स गुडिक विषय रे जानिले एवं अति सहज रे मध्य बुझी पारिबे। नेक्स्ट सेंटेंस स्ट्रक्चर बा वाक्यर गठन। आमे ट्रांसलेशन करिबा समय रे आमे सेंटेंस स्ट्रक्चर बा वाक्यर गठन को निहाती जानिबा आवश्यक। एठारे आमे याकु बुझिया पई गोटिए उड़िया वाक्य एवं गोटिए इंग्राजी वाक्यर उदाहरण नेबा। मु भात खाए। आई ईट राइस। मु भात खाए एही उड़िया वाक्यटी रे किए भात खाए? मु। तेणु मु हेउची सब्जेक्ट। मु कौन करे? ना खाए। तेणु खाए हेउची वर्ब। एठारे मु एवं खाए को छाड़ीदेले आउ रहिला भात। तेणु भात हेउची अदर वर्ड्स। सही परी इंग्राजी रे आई ईट राइस। आई हेउची सब्जेक्ट एवं ईट हेउची वर्ब एवं राइस हेउची अदर वर्ड्स। एठारे आपण माने कौन लक्ष्य कले? उड़िया वाक्यर गठन एवं इंग्राजी वाक्यर गठन रे किछि पार्थक्य रहुअछि। उड़िया एवं इंग्राजी वाक्य मध्यरे पार्थक्य। उड़िया वाक्यर गठनटी प्रथम सब्जेक्ट तापरे अदर वर्ड्स एवं तापरे वर्ब रहिछि। किंतु इंग्राजी वाक्यर गठन रे प्रथमे सब्जेक्ट तापरे वर्ब एवं परे अदर वर्ड्स रहुअछि। नेक्स्ट आमे किछि उड़िया वाक्य को इंग्राजी रे अनुवाद करिबा। मु
ପାଣି ପିଏ। ମୁଁ ପାଣି ପିଏ। ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ତାହା ଆମେ ଜାଣିବା। ମୁଁର ଇଂରାଜୀ ଆଇ ଏବଂ ପାଣିର ଇଂରାଜୀ ୱାଟର ଏବଂ ପିଇବାର ଇଂରାଜୀ ହେଉଛି ଡ୍ରିଙ୍କ। ଏହି ବାକ୍ୟର ସବଜେକ୍ଟ, ଭର୍ବ ଏବଂ ଅଦର ୱାର୍ଡସକୁ ଚିହ୍ନିବା। ଏଠାରେ କିଏ ପାଣି ପିଏ? ମୁଁ ପାଣି ପିଏ। ତେଣୁ ମୁଁ ହେଉଛି ସବଜେକ୍ଟ। ମୁଁ କ'ଣ କରେ? ପିଏ। ତେଣୁ ପିଏ ହେଉଛି ଭର୍ବ ଏବଂ ପାଣି ହେଉଛି ବାକ୍ୟର ଅଦର ୱାର୍ଡସ। ପ୍ରଥମେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଇଂଲିଶରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି ପ୍ରଥମେ ସବଜେକ୍ଟ ଏବଂ ସବଜେକ୍ଟ ପରେ ଭର୍ବ ଏବଂ ଭର୍ବ ପରେ ଅଦର ୱାର୍ଡସ। ସେହିପରି ସେଣ୍ଟେନ୍ସ ଷ୍ଟ୍ରକ୍ଚର ହିସାବରେ ଆମେ ସବଜେକ୍ଟ ବା ଆଇ ଲେଖିବା। ସବଜେକ୍ଟ ପରେ ଆମେ ଭର୍ବ ଲେଖିବା ବା ଡ୍ରିଙ୍କ ଲେଖିବା ଏବଂ ଭର୍ବ ପରେ ଅଦର ୱାର୍ଡସ ବା ୱାଟର ଲେଖିବା। ମୁଁ ପାଣି ପିଏ। ଆଇ ଡ୍ରିଙ୍କ ୱାଟର। ବର୍ତ୍ତମାନ ଆମେ ପ୍ରଥମେ ସବଜେକ୍ଟ ଲେଖିବା ଏବଂ ସବଜେକ୍ଟ ଲେଖି ସାରିବା ପରେ ବାକ୍ୟର ଶେଷ ଆଡ଼ୁ ପଛକୁ ଅନୁବାଦ କରିବା। ଅର୍ଥାତ୍ ବାକ୍ୟର ଶେଷରେ ପିଏ ଅଛି। ତେଣୁ ପ୍ରଥମେ ପିଏର ଇଂରାଜୀ ଲେଖିବା। ପିଇବାର ଇଂରାଜୀ ହେଉଛି ଡ୍ରିଙ୍କ। ପିଏର ପଛକୁ ପାଣି ଅଛି। ତେଣୁ ପାଣିର ଇଂରାଜୀ ୱାଟର। ଆଇ ଡ୍ରିଙ୍କ ୱାଟର। ସେହିପରି ମୁନା ଫୁଟବଲ ଖେଳେ। ମୁନା ଫୁଟବଲ ଖେଳେ। ପ୍ରଥମେ ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକୁ ଆମେ ଇଂରାଜୀରେ କ'ଣ କୁହାଯାଏ ତାହା ଜାଣିବା। ମୁନାର ଇଂରାଜୀ ମୁନା, ଫୁଟବଲର ଇଂରାଜୀ ଫୁଟବଲ, ଖେଳିବାର ଇଂରାଜୀ ପ୍ଲେ। ଦ୍ୱିତୀୟରେ ଏହି ବାକ୍ୟରେ ସବଜେକ୍ଟ, ଭର୍ବ ଆଣ୍ଡ ଅଦର ୱାର୍ଡସକୁ ଆମେ ଚିହ୍ନିବା। ଏଠାରେ କିଏ ଫୁଟବଲ ଖେଳେ? ମୁନା। ତେଣୁ ମୁନା ହେଉଛି ସବଜେକ୍ଟ। ମୁନା କ'ଣ କରେ? ଖେଳେ। ତେଣୁ ଖେଳେ ହେଉଛି ଭର୍ବ ଏବଂ ଅନ୍ୟ ପାର୍ଟଟି ହେଉଛି ବାକ୍ୟର ଅଦର ୱାର୍ଡସ। ମୁନା ଫୁଟବଲ ଖେଳେ। ଏଠାରେ ଆମେ ଇଂଲିଶ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ଲେଖିବା। ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି ପ୍ରଥମେ ସବଜେକ୍ଟ ଏବଂ ସବଜେକ୍ଟ ପରେ ଭର୍ବ ଲେଖିବା ଏବଂ ଭର୍ବ ପରେ ଅଦର ୱାର୍ଡସ ଲେଖିବା। ତେବେ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ ପ୍ରଥମେ ସବଜେକ୍ଟ ବା ମୁନା ଲେଖିବା। ସବଜେକ୍ଟ ପରେ ଭର୍ବ ଲେଖିବା ବା ପ୍ଲେଜ୍ ଲେଖିବା। ଭର୍ବ ପରେ ଅଦର ୱାର୍ଡସ ବା ଫୁଟବଲ ଲେଖିବା। ମୁନା ଫୁଟବଲ ଖେଳେ। ମୁନା ପ୍ଲେସ୍ ଫୁଟବଲ। ଏଠାରେ ଆମେ ପ୍ଲେ ସହିତ ଏସ୍ ଯୋଗ କରିଛନ୍ତି କାରଣ ମୁନା ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ଏବଂ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ସହିତ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। ନେକ୍ସଟ ଆମେ ପ୍ରଥମେ ସବଜେକ୍ଟ ଲେଖିବା ଏବଂ ସବଜେକ୍ଟ ପରେ ବାକ୍ୟର ଶେଷ ଆଡ଼ୁ ପଛକୁ ଲେଖିବା। ଏଠାରେ ବାକ୍ୟର ଶେଷରେ ଖେଳେ ଅଛି। ତେଣୁ ଖେଳେର ଇଂରାଜୀ ପ୍ଲେ
ଏବଂ ଖେଳର ପଛକୁ ଫୁଟବଲ ଅଛି। ତେଣୁ ଫୁଟବଲର ଇଂରାଜୀ ଫୁଟବଲ। ମୁନା ପ୍ଲେସ୍ ଫୁଟବଲ। ମୁନା ଫୁଟବଲ ଖେଳେ। ସେହିପରି ଆମେ ଆଉ କିଛି ବାକ୍ୟର ଉଦାହରଣ ନେବା। ମୁଁ 8ଟାରେ ସ୍କୁଲକୁ ଯାଏ। ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ମୁଁ, ଆଇ, 8ଟା 8 o'clock, ରେ 8, ବିଦ୍ୟାଳୟ ସ୍କୁଲ, କୁ 2, ଯାଏ ଗୁ। ସେହିପରି ଏହି ବାକ୍ୟରେ ସବଜେକ୍ଟ, ଭର୍ବ ଏବଂ ଅଦର ୱାର୍ଡସ୍ ଗୁଡ଼ିକୁ ଚିହ୍ନିବା। ଏଠାରେ ମୁଁ ସବଜେକ୍ଟ, ଯାଏ ଭର୍ବ, ମୁଁ ଏବଂ ଯାଏକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଗୁଡ଼ିକ ରହିଲା ତାହା ହେଉଛି ଅଦର ୱାର୍ଡସ୍। ସେହିପରି ଆମେ ଏଠାରେ ମଧ୍ୟ ଇଂଲିଶ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅଦର ୱାର୍ଡସ୍। ଆମେ ଏଠାରେ ଇଂଲିଶ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ସବଜେକ୍ଟ ଲେଖିବା ଆଇ, ସବଜେକ୍ଟ ପରେ ଭର୍ବ ଲେଖିବା ବା ଗୋ ଲେଖିବା, ଆଇ ଗୋ। ଭର୍ବ ପରେ ଅଦର ୱାର୍ଡସ୍ ଲେଖିବା। ଏଠାରେ ଆମେ ପ୍ରଥମେ ଯେଉଁ ଦୁଇଟି ବାକ୍ୟ ଅନୁବାଦ କରିସାରିଛୁ ସେଠାରେ ଅଦର ୱାର୍ଡସରେ କେବଳ ଗୋଟିଏ ଲେଖାଏଁ ଶବ୍ଦ ଥିଲା, କିନ୍ତୁ ଏହି ବାକ୍ୟଟିରେ ଅଦର ୱାର୍ଡସରେ ଗୋଟିଏରୁ ଅଧିକ ଶବ୍ଦ ରହିଛି। ତେଣୁ ଏ କ୍ଷେତ୍ରରେ ଆମେ କିଭଳି ଅନୁବାଦ କରିଥାଉ ସେଗୁଡ଼ିକ ଆମେ ଜାଣିବା। ଗୋଟିଏରୁ ଅଧିକ ଶବ୍ଦ ରହିଥିଲେ ଆମେ ବାକ୍ୟଟିକୁ ଶେଷ ଆଡ଼ୁ ପଛକୁ ଲେଖିବା। ଅର୍ଥାତ୍ ପ୍ରଥମେ ଆମେ କୁ ବା ଟୁ ଲେଖିବା। କୁର ପଛକୁ ବିଦ୍ୟାଳୟ ଅଛି, ତେଣୁ ଆମେ ସ୍କୁଲ ଲେଖିବା। ବିଦ୍ୟାଳୟର ପଛକୁ ରେ ଅଛି, ତେଣୁ 8 ଲେଖିବା। ରେର ପଛକୁ 8ଟା ଅଛି, ତେଣୁ ଆମେ 8 o'clock ଲେଖିବା। ଆଇ ଗୋ ଟୁ ସ୍କୁଲ ଆଟ୍ 8 o'clock। ମୁଁ 8ଟାରେ ସ୍କୁଲକୁ ଯାଏ। ସେହିପରି ଆମେ ଏଠାରେ ମଧ୍ୟ ପ୍ରଥମେ ସବଜେକ୍ଟ ଲେଖିବା, ସବଜେକ୍ଟ ପରେ ଭର୍ବ ଲେଖିବା ଏବଂ ଭର୍ବ ଲେଖି ସାରିବା ପରେ ବାକ୍ୟର ଶେଷ ଆଡ଼ୁ ପଛକୁ ଇଂରାଜୀରେ ଲେଖିବା। କୁର ଇଂରାଜୀ ଟୁ ଏବଂ ଟୁର ପଛକୁ ବିଦ୍ୟାଳୟ ବା ସ୍କୁଲ ଅଛି। ସ୍କୁଲର ପଛକୁ ରେ ଅଛି, ତେଣୁ 8 ଲେଖିବା। ରେର ପଛକୁ 8ଟା ଅଛି, ତେଣୁ 8 o'clock ଲେଖିବା। ଆଇ ଗୋ ଟୁ ସ୍କୁଲ ଆଟ୍ 8 o'clock। ମୁଁ 8ଟାରେ ସ୍କୁଲକୁ ଯାଏ। ନେକ୍ସଟ, ମୋ ଭାଇ ମୋ ଜନ୍ମଦିନରେ ଗୋଟିଏ ନୂଆ ସାଇକେଲ ଉପହାର ଦେଲେ। ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକୁ ଆମେ ପ୍ରଥମେ ଇଂରାଜୀରେ ଜାଣିନେବା। ମୋ ଭାଇ, ମାଇ ବ୍ରଦର। ମୋ ମାଇ ଜନ୍ମଦିନ ବାର୍ଥଡେ, ରେ ଅନ୍ ଗୋଟିଏ ଏ, ନୂଆ ନ୍ୟୁ, ସାଇକେଲ ବାଇସାଇକେଲ, ଉପହାର ଦେବା ପ୍ରେଜେଣ୍ଟ। ବର୍ତ୍ତମାନ ଆମେ ଏହି ବାକ୍ୟର ସବଜେକ୍ଟ, ଭର୍ବ ଏବଂ ଅଦର ୱାର୍ଡସକୁ ଚିହ୍ନିବା। ଏହି ବାକ୍ୟରେ ମୋ ଭାଇ ସବଜେକ୍ଟ, ଉପହାର ଦେଲି ଭର୍ବ ଏବଂ ଅନ୍ୟ ବାକ୍ୟ ଗୁଡ଼ିକ ଅଦର ୱାର୍ଡସ। ଆମେ
ଛୋଟିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କଲାବେଳେ ଯେଉଁ ଟ୍ରିକ୍ସ ଗୁଡ଼ିକ ବ୍ୟବହାର କରିଥିଲେ ସେଗୁଡ଼ିକ ବଡ଼ ବାକ୍ୟରେ କିପରି ବ୍ୟବହୃତ ହେବ ସେ ବିଷୟରେ ଆମେ ଜାଣିବା। ଏଠାରେ ଆମେ ସେଇ ପୁରୁଣା ଟ୍ରିକ୍ସ ହିସାବରେ ଲେଖିବା ପାଇଁ ଚେଷ୍ଟା କରିବା। ପ୍ରଥମେ ସବଜେକ୍ଟ ଲେଖିବା ବା ମାଇ ବ୍ରଦର, ସବଜେକ୍ଟ ପରେ ଭର୍ବ ଲେଖିବା ପ୍ରେଜେଣ୍ଟେଡ ଏବଂ ଭର୍ବ ଲେଖି ସାରିବା ପରେ ବାକ୍ୟର ଶେଷ ଆଡ଼ୁ ପଛକୁ ଲେଖିବା। ଏଠାରେ ବାକ୍ୟର ଶେଷରେ ଭର୍ବର ପଛକୁ ସାଇକେଲ ଅଛି, ତେଣୁ ବାଇସାଇକେଲ ଲେଖିବା। ବାଇସାଇକେଲ ପଛକୁ ନୂଆ ଅଛି, ତେଣୁ ନ୍ୟୁ ଲେଖିବା। ନୂଆର ପଛକୁ ଗୋଟିଏ ବା ଏ ଲେଖିବା। ଗୋଟିଏରେ ପଛକୁ ରେ ବା ଅନ୍, ରେର ପଛକୁ ଜନ୍ମଦିନ ବା ବାର୍ଥଡେ, ବାର୍ଥଡେର ପଛକୁ ମୋ ବା ମାଇ। ମାଇ ବ୍ରଦର ପ୍ରେଜେଣ୍ଟେଡ ବାଇ ସାଇକେଲ ନ୍ୟୁ ଅନ୍ ବାର୍ଥଡେ ମାଇ। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତେବେ ଆମେ ଜାଣିଲେ ଯେ ଛୋଟ ବାକ୍ୟ ଗୁଡ଼ିକରେ ଆମେ ଯେଉଁ ଟ୍ରିକ୍ ବ୍ୟବହାର କରୁଥିଲେ ବଡ଼ ବାକ୍ୟରେ ସେହି ଟ୍ରିକ୍ ଗୁଡ଼ିକ କାମ କରୁନାହିଁ। ତେଣୁ ଆମେ ବଡ଼ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା ପାଇଁ ଆମେ କ'ଣ ଟ୍ରିକ୍ ପ୍ରୟୋଗ କରିବା ସେହି ବିଷୟରେ ଆମେ ଜାଣିବା। ଆମେ ପ୍ରଥମେ ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ ପଦଗୁଡ଼ିକୁ ଚିହ୍ନିବା। ଏହି ବାକ୍ୟରେ ମୋ ଭାଇ, ମୋ ଜନ୍ମଦିନରେ ରେ ଗୋଟିଏ ପ୍ରିପୋଜିସନ୍। ଯଦି ଆପଣମାନେ ପ୍ରିପୋଜିସନ୍ ବିଷୟରେ ଜାଣିନାହାନ୍ତି ତେବେ ଏହି ଭିଡ଼ିଓର ଶେଷରେ କମନଲି ୟୁଜ୍ ହେଉଥିବା କିଛି ପ୍ରିପୋଜିସନ୍ ଗୁଡ଼ିକ ଦେଖିଲେ ଆପଣମାନେ ଅତି ସହଜରେ ବୁଝିପାରିବେ। ତେବେ ଆମେ ପ୍ରିପୋଜିସନ୍ ଚିହ୍ନି ସାରିବା ପରେ ଯେଉଁଠାରେ ପ୍ରିପୋଜିସନ୍ ଅଛି ଠିକ୍ ସେହି ପାଖରେ ବାକ୍ୟଟିକୁ ଦୁଇ ଭାଗ କରିଦେବା। ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ରହିଲା ମୋ ଜନ୍ମଦିନରେ ଏବଂ ଅନ୍ୟ ପାର୍ଶ୍ୱରେ ରହିଲା ଗୋଟିଏ ନୂଆ ସାଇକେଲ। ବାକ୍ୟଟିକୁ ଦୁଇ ଭାଗ କରିସାରିବା ପରେ ପ୍ରଥମେ ସବଜେକ୍ଟ ଲେଖିବା। ସବଜେକ୍ଟ ପରେ ଆମେ ଭର୍ବ ଲେଖିବା ଏବଂ ଭର୍ବ ଲେଖି ସାରିବା ପରେ ଆମେ ପ୍ରିପୋଜିସନ୍ ଲେଖିବା। ପ୍ରିପୋଜିସନ୍ ଲେଖି ସାରିବା ପରେ ଆମେ ପଛକୁ ଅନୁବାଦ ନ କରି ଆଗକୁ ଅନୁବାଦ କରିବା। ପ୍ରଥମେ ଆମେ ସବଜେକ୍ଟ ଲେଖିବା ବା ମାଇ ବ୍ରଦର। ସବଜେକ୍ଟ ପରେ ଭର୍ବ ଲେଖିବା ବା ପ୍ରେଜେଣ୍ଟେଡ। ମାଇ ବ୍ରଦର ପ୍ରେଜେଣ୍ଟେଡ। ଭର୍ବ ପରେ ପ୍ରିପୋଜିସନ୍ ଲେଖିବା। ଗୋଟିଏ ନୂଆ ସାଇକେଲ, ଏଠାରେ କୌଣସି ପ୍ରିପୋଜିସନ୍ ନାହିଁ, ତେଣୁ ଆମେ ଏଠାରେ କୌଣସି ପ୍ରିପୋଜିସନ୍ ଲେଖିବା ନାହିଁ। ବର୍ତ୍ତମାନ ଆମେ ପଛକୁ ଅନୁବାଦ ନ କରି ଆଗକୁ ଅନୁବାଦ କରିବା। ଗୋଟିଏ ଏ, ନୂଆ ନ୍ୟୁ, ସାଇକେଲ ବାଇସାଇକେଲ। ଏବେ ଆମେ ଅନ୍ୟ ପାର୍ଟଟିକୁ ଅନୁବାଦ କରିବା। ପ୍ରଥମେ ପ୍ରିପୋଜିସନ୍ ଲେଖିବା ରେ ବା ଅନ୍। ପ୍ରିପୋଜିସନ୍ ଲେଖି ସାରିବା ପରେ ଆମେ ଆଗକୁ ଅନୁବାଦ କରିବା। ମୋର ମାଇ ଜନ୍ମଦିନ ବାର୍ଥଡେ। ମାଇ ବ୍ରଦର ପ୍ରେଜେଣ୍ଟେଡ ଏ ନ୍ୟୁ ବାଇସାଇକେଲ ଅନ୍ ମାଇ ବାର୍ଥଡେ। ଏହା ହେଉଛି ରାଇଟ୍ ଆନ୍ସର। ଏବେ ଆମେ ଏହି ଟ୍ରିକ୍ ବିଷୟରେ
ଭଲ ଭାବରେ ଜାଣିବା ପାଇଁ ଆଉ ଏକ ବାକ୍ୟର ଉଦାହରଣ ନେବା। ନିହାର ତା ମୋଟର ସାଇକେଲରେ ଆମ କଲେଜକୁ ଆସୁଅଛି। ଆମେ ପ୍ରଥମେ ଏହି ବାକ୍ୟରେ ବ୍ୟବହୃତ ଓଡ଼ିଆ ଶବ୍ଦଗୁଡ଼ିକୁ ଜାଣିବା। ନିହାରର ଇଂରାଜୀ ହେଉଛି ନିହାର, ତାର ହିଜ୍, ମୋଟର ସାଇକେଲର ମୋଟର ସାଇକେଲ, ରେ ଅନ୍, ଆମ ଆୱାର, କଲେଜ କଲେଜ, କୁ ଟୁ ଏବଂ ଆସିବା କମ୍। ଦ୍ୱିତୀୟରେ ଏହି ବାକ୍ୟର ସବଜେକ୍ଟ, ଭର୍ବ ଏବଂ ଅଦର ୱାର୍ଡସ୍ ଗୁଡ଼ିକୁ ଚିହ୍ନିବା। ଏଠାରେ ନିହାର ସବଜେକ୍ଟ ଏବଂ ଆସୁଅଛି ଭର୍ବ ଏବଂ ଅନ୍ୟ ଅଂଶ ଗୁଡ଼ିକ ବାକ୍ୟର ଅଦର ୱାର୍ଡସ୍। ଆମେ ଛୋଟ ବାକ୍ୟକୁ ଯେଉଁ ଟ୍ରିକ୍ ସାହାଯ୍ୟରେ ଅନୁବାଦ କରୁଥିଲେ ସେହି ଟ୍ରିକ୍ ଗୁଡ଼ିକ ସାହାଯ୍ୟରେ ପ୍ରଥମେ ଅନୁବାଦ କରିବା। ସେ ଛୋଟ ବାକ୍ୟର ଟ୍ରିକ୍ ହିସାବରେ ପ୍ରଥମେ ସବଜେକ୍ଟ ଏବଂ ସବଜେକ୍ଟ ପରେ ଭର୍ବ ଲେଖିବା। ନିହାର ଆସୁଅଛି ବା ନିହାର ଇଜ୍ କମିଂ। ଆମେ ଭର୍ବ ଲେଖି ସାରିବା ପରେ ବାକ୍ୟର ଶେଷରୁ ପଛ ଆଡ଼କୁ ଅନୁବାଦ କରିଥାଉ। ତେବେ କୁର ଇଂରାଜୀ ଟୁ, କୁର ପଛକୁ କଲେଜ ଅଛି ତେଣୁ କଲେଜ ଲେଖିବା। କଲେଜର ପଛକୁ ଆମ ଅଛି ତେଣୁ ଆୱାର ଲେଖିବା। ଆମ ପଛକୁ ରେ ଅଛି ତେଣୁ ଅନ୍ ଲେଖିବା। ଅନ୍ ପଛକୁ ମୋଟର ସାଇକେଲ ଅଛି ତେଣୁ ମୋଟର ସାଇକେଲ ଲେଖିବା। ମୋଟର ସାଇକେଲର ପଛକୁ ତାର ଅଛି ତେଣୁ ହିଜ୍ ଲେଖିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏବେ ଆମେ ବଡ଼ ବଡ଼ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା ପାଇଁ ଯେଉଁ ଟ୍ରିକ୍ ବ୍ୟବହାର କରିଥାଉ ତାହା ପ୍ରୟୋଗ କରିବା। ଆମେ ଏହି ବଡ଼ ବାକ୍ୟ ପାଇଁ ପ୍ରଥମେ ପ୍ରିପୋଜିସନ୍ ବାଛିଥାଉ। ତେଣୁ ଏହି ବାକ୍ୟରେ ମଧ୍ୟ ପ୍ରଥମେ ପ୍ରିପୋଜିସନ୍ ଖୋଜିବା। ନିହାର ତାର ମୋଟର ସାଇକେଲରେ, ରେ ଗୋଟିଏ ପ୍ରିପୋଜିସନ୍। ଆମ କଲେଜକୁ, ଏଠାରେ କୁ ଗୋଟିଏ ପ୍ରିପୋଜିସନ୍। ଏଠାରେ ଦୁଇଟି ପ୍ରିପୋଜିସନ୍ ଅଛି। ଆମେ ପ୍ରିପୋଜିସନ୍କୁ ବାଛି ସାରିବା ପରେ ଯେଉଁଠାରେ ପ୍ରିପୋଜିସନ୍ ଅଛି ଠିକ୍ ସେହି ପାଖରେ ବାକ୍ୟଟିକୁ ଦୁଇ ଭାଗ କରିଦେବା। ଗୋଟିଏ ପାର୍ଶ୍ୱରେ ତା ମୋଟର ସାଇକେଲରେ ଏବଂ ଅନ୍ୟ ପାର୍ଶ୍ୱରେ ଆମ କଲେଜକୁ ରହିଅଛି। ଏଠାରେ ଆମେ ଏହି ଟ୍ରିକ୍ ହିସାବରେ ପ୍ରଥମେ ସବଜେକ୍ଟ ଲେଖିବା, ସବଜେକ୍ଟ ପରେ ଭର୍ବ ଲେଖିବା ଏବଂ ଭର୍ବ ପରେ ପ୍ରିପୋଜିସନ୍ ଏବଂ ପ୍ରିପୋଜିସନ୍ ଲେଖି ସାରିବା ପରେ ଆମେ ପଛକୁ ପଛକୁ ଟ୍ରାନ୍ସଲେସନ୍ ନ କରି ଆଗକୁ ଆଗକୁ ଟ୍ରାନ୍ସଲେସନ୍ କରିବା। ତେବେ ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ଆମେ ଭର୍ବ ଲେଖିବା। ନିହାର ଆସୁଅଛି ତେଣୁ ନିହାର ଇଜ୍ କମିଂ। ଭର୍ବ ଲେଖି ସାରିବା ପରେ ପ୍ରିପୋଜିସନ୍ କୁ, କୁର ଇଂରାଜୀ ଟୁ। ପ୍ରିପୋଜିସନ୍ ଲେଖି ସାରିବା ପରେ ଆମେ ଆଗକୁ ଆଗକୁ ଅନୁବାଦ କରିବା। ଆମର, ଆୱାର, କଲେଜ, କଲେଜ। ଏବେ ଆମେ ଦ୍ୱିତୀୟ ପାର୍ଟଟିକୁ ଅନୁବାଦ କରିବା। ପ୍ରଥମେ
प्रिपोजिशन तापरे आगो को अनुवाद करिबा तार हिज मोटरसाइकेल निहार इज कमिंग टू आवर कॉलेज ऑन हिज मोटरसाइकेल यह आमर राइट आंसर अटे। तेबे आपण माने छोट वाक्य को इंग्राजी रे अनुवाद करिवा पई एवं बड़ वाक्य को इंग्राजी रे अनुवाद करिवा पई तीन गोटी ट्रिक विषय रे जानिले। एबे आमे किछि कॉमनली यूज प्रिपोजिशन गुड़िक विषय रे जानि नवा। ऑफ र टू कु फ्रॉम ठारू फॉर पाई बाय द्वारा विथ सहित नियर पाखरे एभव उपरे अंडर तले बिफोर पूर्वरु आफ्टर परे टिल पर्यंत अंटिल पर्यंत बी साइड पाखरे बी साइड्स व्यतीत अराउंड पाखापाखी ओभर उपरे इनसाइड भितरे आउटसाइड बाहरे एक्सेप्ट व्यतीत बिलो तले थ्रो मध्य देई इनटू भितरकू टुवर्ड्स आड़कू अप उपरे डाउन तलकू रिगार्डिंग संपर्क रे बा संबंध रे विथिन भितरे विदाउट बिना आट रे बा ठारे ऑन रे बा उपरे इन रे बा भितरे इन फ्रंट ऑफ सम्मुखरे बिहाइंड पछरे एग्नेस्ट विरोधरे बिटवीन मझिरे डिस्पाइट सर्ते। जदि आपनकु एही भिडियोटी भल लागिछि तेबे भिडियोटी को लाइक करंतु एवं शेयर करंतु एवं चैनल को सब्सक्राइब करंतु। थैंक यू।